ଅଛି ସମସ୍ତଙ୍କୁ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମୁଦ୍ର ଟ୍ରିଟମେଣ୍ଟ ଚ୍ୟାନେଲକୁ। ଆଜି ଆମେ ଦେଖିବା କେମିତି, ମୋ ପାଖରେ ଏମିତି ପିସ୍ ପିସ୍ କଲା ଛୋଟ ଛୋଟ ପେପର ଗୁଡ଼ା ଅଛି, ତ ଏଇ ପେପରକୁ ନେଇକି ଆମେ କେମିତି କ'ଣ ଜିନିଷ ତିଆରି କରିପାରିବା ଯେମିତି ଛୋଟ ପିଲାମାନଙ୍କୁ ଭଲ ଲାଗିବ କରିବା ପାଇଁ। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଜାଣିପାରିବେ ଯେଉଁଥିରେ ଆମେ କ'ଣ ତିଆରି କରୁ। ଲେଟ୍ସ ଷ୍ଟାର୍ଟ, ଆମେ ତିଆରି କରିବା ଛୋଟ କୋଲ୍ କରିବି। ଛୋଟ ପିଲାମାନଙ୍କୁ ଏମିତି କ୍ରିଏଟିଭିଟି କରିକି ଦେଖେଇଲେ ବହୁତ ଭଲ ଲାଗେ, ସେମାନଙ୍କୁ ଇଣ୍ଟରେଷ୍ଟ ହୁଅନ୍ତି ନୂଆ ନୂଆ ଜିନିଷ କରିବା ପାଇଁ। ଦେଖନ୍ତୁ, ମୁଁ ଏଇ ପେପରଟି ଗୋଟେ ଏମିତି ନେଇଥିଲି ପେପର, ଆପଣ ଯେଉଁ ବି କଲର୍ ପେପର ନେଇପାରିବେ, ସେମିତି କିଛି ନାହିଁ ଯେ ମୁଁ କି ପିଙ୍କ ଧରିଛି ମାନେ ଆପଣ ପିଙ୍କ କରିବେ। ଏଇଠିକି ଏମିତି ଆଣିବି, ଏତିକି ଏଇଠି ମୁଁ କ'ଣ କରିବି, ଏଇ ପେପରରେ ଏଠି ଗମ୍ ଲଗେଇଦେବି। ସେଠି ଗମ୍ ଲଗେଇଲା ପରେ ତାକୁ ଆଣିକି କରିବି। ଏଇଟା ଆମର ଅଠାରେ ଲାଗିଯାଇଛି, ବର୍ତ୍ତମାନ ସେଇଥିରେ ମୁଁ ଦୁଇଟା ପାଦ ଭଳିଆ ଦେଇପାରି କରିବି। ଛୋଟ ପିଲାମାନଙ୍କୁ ଯେତେ କ୍ରିଏଟିଭିଟି ଜିନିଷ ଦେ, ସେମାନେ ସେତେ ସେମାନଙ୍କୁ ଭଲ ଲାଗିବ କ୍ରିଏଟିଭିଟିରେ। କାଟିଦେଲା ପରେ ଏମିତି ଗୋଟେ ଷ୍ଟେପିଂ ହୋଇଗଲା। ତା'ପରେ ଆମ ପାଖରେ ଆଉ ଗୋଟେ ଯେଉଁ ମୁଁ ଦେଖାଇଥିଲି ଆପଣଙ୍କୁ, ଏମିତି ଗୋଟେ ପେପରଟେ ଅଛି, ଏଇଥିରେ ମୁଁ ଗୋଟେ ସର୍କଲ କରିବି। ଆମେ ରାଉଣ୍ଡର ନେଉଛେ ଛୋଟ ପିଲାମାନେ, ଏଠି ରାଉଣ୍ଡ ନେଇଗଲା ପରେ ମୁଁ ସେ ପେନସିଲରେ ତା'ପରେ ମୁଁ ଷ୍ଟେପ୍ରେ ଆଉଟଲାଇନ୍ ଦେଇଦେଉଛି। ଏଠି ଆଉଟଲାଇନ୍ ଦେଇଦେବ, ଆମର ଯେଉଁ ରାଉଣ୍ଡଟା ଆମେ କରୁଛେ ତାର ଆଉଟଲାଇନ୍ ଆମକୁ ଦରକାର ନାହିଁ। ଏଠି ପେପରରେ ଦେଇକି ଆଖି ଏମିତି କାଟିକି ରଖିଛୁ, ଏ ଆଖି ଦେଇକି ଯଦି ଆମେ ଏଖାନ ଦେଇକି ଏଖାନ ଆଣିକି ଚିପକେଇ ଦେବୁ। ସେଠି ନା ନର୍ମାଲ୍ ଗୋଲ୍ ପେପର ହ୍ୱାଇଟ୍ ପେପର କାଟିକି ତାକୁ ଏଥିରେ ଏମିତି ଆପଣ ଡିପୋଜିଟ୍ ଦେଇକି କାଟିକି ନର୍ମାଲ୍ ହ୍ୱାଇଟ୍ ପେପର କାଟିକି ତାକୁ ସେଥିରେ ଲଗାଇ ପାରିବା, ନହେଲେ ଆମର ଆଖି ବି ମିଳୁଛି ଯେଉଁ ଡଲ୍ ଗୁଡ଼ା ଆଇ ଗୁଡ଼ା ଲଗାନ୍ତି ସେମିତି ଆଖି ବି ମିଳୁଛି, ତ ଆମେ ସେମିତି ଆଖି କିଣିକି ବି ଲଗାଇ ପାରିବା। ଯଦି ନାହିଁ ଆମ ପାଖରେ, ତ ଆମେ ଏମିତି ଘରେ ବି ନିଜେ ତିଆରି କରିକି ଆମେ ଯେଉଁଟା ଅଛି ସିଧା ସିଧାରେ ଲଗାଇବା, ଏମିତି ଯେଉଁଟା ଆଖି ଗୋଟେ ପ୍ରପର୍ ମେଜରମେଣ୍ଟରେ ଆଖି ଦୁଇଟା ରହିବ, ସେମିତି ଆମେ ଆଖି ଦୁଇଟାକୁ ଲଗାଇବା। ଦେଖିଲେ ଦୁଇଟା ଆଖି ଲଗାଇଲା ପରେ ଆମେ ତା ଦେହରେ ଅଛି ଯେମିତି ବ୍ଲକ୍ରେ ଆମେ ଧରିଦେବା, କାଟିଦେଲା ପରେ ତାପରେ ଆମେ ତାର ମିକ୍ସ କରିଦେବା। ଏ ଚାରିଟା ଆମକୁ ଦରକାର ନାହିଁ, ସେ ଗୀତ ଗୁଡ଼ାକ ଆମେ ଏମିତି କାଟିଦେବେ। ଏଥିରେ ଆପଣ ଆଉଟଲାଇନ୍ ବି ଦେଇପାରନ୍ତି, ସେମିତି କିଛି ଇଏ ନାହିଁ, କିନ୍ତୁ ଆଉଟଲାଇନ୍ ଦେଲେ ବି ଭଲ ଲାଗିବ, ଯେହେତୁ ଆମ ପାଖରେ କଲର୍ ପେପର ଆଉଟଲାଇନ୍ ନଦେଲେ ବି କିଛି ଯେମିତି ଆମେ ଡ୍ର କରିକି ରଖିଥିଲେ ସେମିତି ଆମେ ଏଥର ସେଗୁଡ଼ା କାଟିକି ବାହାର କରିବା। ଏହାର ସମୟରେ ଛୋଟ ଛୋଟ ଡବାର ଖୋପି କିମ୍ବା ଚୁଡ଼ି ଏସବୁ ଜିନିଷ ନେଇକି ବି ଛୋଟ ପିଲାମାନେ ରାଉଣ୍ଡ କରିପାରିବେ, ନିଜେ କରିପାରିବେ। ଏମିତି ହୋଇଗଲା ଆମର, ଏଇଠି ଆମେ ଛୋଟ ଛୋଟ ଯେମିତି ବିଲେଇର ସବୁ ସ୍କ୍ରାପ୍ ଗୁଡ଼ା ଦେହରେ ଥାଏ, ସେମିତି ଆମେ ଛୋଟ ଛୋଟ ସ୍କ୍ରାପ୍ ବି ୟୁଜ୍ କରିପାରିବା, ବିଲେଇ ବି ଆମେ କରିଛେ। ଯେମିତି
ଆମକୁ ଭଲ ଲାଗେ ବୋଲି ସେ ଦେଖିବା ପାଇଁ ଏ ଧାନ କାଟି ଦେଇଛେ। ଏଇ ଧାନକୁ ଏଠି ଆମେ ଅଖା ଲଗେଇକି ଏଠାରେ ଲଗେଇବା। ସେଇଠି ତାକୁ ଅଖା ଦେଇକି ଟିକେ ଦେଇକି ଆମେ କରିବା। ବର୍ତ୍ତମାନ ମୋ ପାଖରେ ଗୋଟେ ଗୋଟେ ଲଙ୍ଗ ପିସ୍ଟେ ପେପର୍ଟେ ଅଛି, ସେଥିରେ ମୁଁ ତା'ର ଲାଞ୍ଜ କରିବି। ଆମକୁ ବେଶୀ ବଡ଼ ଲାଞ୍ଜ ଦରକାର ନାହିଁ, ବେଶୀ ଛୋଟ ବି ନେଇକି ହେଉଛି, କାରଣ ତା'ର ଛୋଟ ଲାଞ୍ଜଟା ନେବା। ଏତିକି ଛୋଟ ଛୋଟରେ ଆମେ ତା'ର ଲାଞ୍ଜ କରିଦେବା। ସେ ଲାଞ୍ଜ ପାଇଁ ବିଲେଇର ଲାଞ୍ଜ ଗୁଡ଼ା ଦେଖିବେ, ଗୋଟେ ଗୋଟେ ବିଲେଇ ଲାଞ୍ଜ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ସେଥିରେ ବହୁତ ଫଙ୍କସନ୍ ଅଛି, ଥାଏ ମଜା ଟିକେ ଦେଇଦେବା। ଅଖା ଦେଇକି ଏଇଠି ଆମେ ଡାକ୍ତର ସେଇଟା କମେଇକି ଶୁଖେଇଦେବା। ତା'ପରେ ଏଠି ଆମେ ଯେମିତି ଷ୍ଟ୍ରାଇପ୍ କରୁଛେ ତା'ର ମୁହଁରେ ଷ୍ଟ୍ରାଇପ୍ କରୁଛେ, ଦେହରେ ବି ଆମେ ସେମିତି କଲର୍ଫୁଲ୍ ଷ୍ଟ୍ରାଇପ୍ ସବୁ କରିପାରିବା। ଲେଇ ଗୋଟେ କରୁଛି କରନ୍ତୁ, ଆମେ ଛୋଟ ପେପର ନେଇକି ତାକୁ କରିଦେବୁ। ଲମ୍ବା ଥରକ ପେପର ପଡ଼ୁଥିଲେ ଆମେ ସେଇ ପେପର ୟୁଜ୍ କରିକି ତାକୁ ଆମେ କରିପାରିବୁ।